ଆମେ ଗର୍ବରେ କରୁଛେ, ଆମେ ଗୋଟେ ଏମିତି ଦେଶରେ ଜନ୍ମ ନେଇଛେ ଯୋଉଠି ଯେତେ ବାଧା ପୃଥିବୀ ଆସିଲେ ବି ସେଠି ସବୁବେଳେ ମହାପୁରୁଷ ମାନେ ଜନ୍ମ ନିଅନ୍ତି, ସଦା ସର୍ବା ଦେଶପତି ରାଷ୍ଟ୍ରପତି ମାତୃଭୂମି ପାଇଁ ବଳିଦାନ ଦିଅନ୍ତି ଏବଂ ଦେଶ ଯୋଉଠି ତଳେ ପଡ଼ିଲେ ମଧ୍ୟ ଉଠେଇକି ଆଣି ପୁଣି ତଳେ ଥୁଅନ୍ତି। ବନ୍ଧୁଗଣ କହିବାର ଉଦ୍ଦେଶ୍ୟ ହେଉଛି ଯେତେବେଳେ ବି ଦେଶ ତଳେ ପଡ଼ୁଛି ସେତେବେଳେ ରାଣା ପ୍ରତାପରୁ ଆରମ୍ଭ କରି ଶିବାଜୀ ମହାରାଜଙ୍କ ରାଣୀ ଝାନ୍ସୀ ଭାଇଙ୍କ ଠାରୁ ଆରମ୍ଭ କରି ଅବଦୁଲ କଲାମ ପର୍ଯ୍ୟନ୍ତ ସବୁବେଳେ ଆମ ଗୋଟେ ମହାପୁରୁଷ କରିଛନ୍ତି ଯେ ସଦାସର୍ବଦା ଦେଶକୁ ଏକାଠି କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଦେଶକୁ କାଳକୁ ଭୁଲି ଦେଇଛନ୍ତି। ଏବେ ଯେତେବେଳେ ୟୁଥ୍ ଫର୍ ଆକ୍ସନ ଆମର ଇନାଗୁରେସନ ହେଲା ସେତେବେଳେ ବହୁତ ଭାଇମାନଙ୍କର ମନରେ ଦୁନିଆ ଥିଲା ୟୁଥ୍ ଫର୍ ଆକ୍ସନର କଣ ବାସ୍ତବ ଆବଶ୍ୟକତା କଣ ପାଇଁ ହେଇଛି। ମୁଁ ବନ୍ଧୁଗଣ କହୁଛି ୟୁଥ୍ ଫର୍ ଆକ୍ସନ ଏଥିପାଇଁ ହେଇଛି ସାରା ଓଡ଼ିଶାକୁ କିଭଳି ଭାବରେ ଏକାଧିକ କରାଯିବ, ସାରା ଓଡ଼ିଶାର ଯୁବ ସମାଜ କିଭଳି ଭାବରେ ଏକାଠି କରାଯିବ, ସାରା ଓଡ଼ିଶାର ସମସ୍ୟା କିଙ୍କୁ କିଭଳି ଭାବରେ ଯିବ ତା କାନ୍ଦରେ ନେବ ଏବଂ ଯତ୍ନବାନ ହେବ ଏବଂ ଓଡ଼ିଶାକୁ ଏକ ନେବ ନିଶ୍ଚିତ ହେବ। ମୁଁ ବନ୍ଧୁଗଣ କହିବାକୁ ଚାହୁଁଛି ୟୁଥ୍ ଫର୍ ଆକ୍ସନ କୌଣସି ରାଜନୈତିକ ସଂଗଠନ ନୁହେଁ। ଇଲେକ୍ସନ ସରିଲା ପରେ ବହୁ ଯୁବକ ଭାଇମାନଙ୍କର ବିଜେଡି ହେଉ ବିଜେପି ହେଉ କଂଗ୍ରେସ ହେଉ ବିଭିନ୍ନ ସାମାଜିକ କ୍ଷେତ୍ରରେ କାମ କରୁଥିବା ଯୁବ ଭାଇମାନଙ୍କର ଇଚ୍ଛା ଥିଲା ଯେ ଏମିତି ଗୋଟେ ସଂଗଠନ ବନାଯାଉ ଯେଉଁ ସଂଗଠନ ବାସ୍ତବିକ ଓଡ଼ିଶା ପାଇଁ ଓଡ଼ିଶାର ସମସ୍ୟାକୁ ନେଇ ଓଡ଼ିଶା ଯୁବକ ହକ୍ ନେଇ ମହିଳାମାନଙ୍କ ହକ୍ ନେଇ ସମାଜ ହକ୍ ପାଇଁ ଲଢ଼େଇ ପଡ଼ିବ। ସେଥିପାଇଁ ଆଜି ୟୁଥ୍ ଫର୍ ଆକ୍ସନ ଗଢ଼ା ହେଇଛି। ଏହା ସମ୍ପୂର୍ଣ୍ଣ ରୂପେ ଏକ ସଂଗଠନ ଅଣରାଜନୈତିକ ସଂଗଠନ, ଆମ ରାଜନୀତି ସହିତ କୌଣସି କଥା କୌଣସି ସମ୍ପର୍କ ନାହିଁ। ମୋ ଯୁବବନ୍ଧୁମାନଙ୍କୁ କହିବାକୁ ଚାହୁଁଛି ଆମେ ସମସ୍ତେ କେଉଁଠି ନା କେଉଁଠି କାମ କରୁଛେ, ବ୍ୟସ୍ତ ଅଛେ ନିଜ ଜୀବନରେ ନିଜ ବିଷୟରେ ଭାବୁଛେ ଅଞ୍ଚଳ ବିଷୟରେ ଭାବୁଛେ, ଯେତେବେଳେ ସମାଜ ପ୍ରତି ନିଜ ଜାତି ପ୍ରତି ନିଜ ଦେଶ ପ୍ରତି ଆମର ଯେଉଁ କଥା ଆସୁଛି ଆମେ ସବୁବେଳେ କେଉଁଠି ନା କେଉଁଠି କହୁଛେ ଯେ ୱାନ୍ସ ଆଇ ଗେଟ୍ ସେଟଲ୍ ଆଇ କମ୍ ଟୁ ଅଲ୍ ଦି ସୋସିଆଲ୍ ଆକ୍ଟିଭିଟିସ୍। ଆମେ ସବୁବେଳେ କହୁଛେ ଆମେ ସେଟଲ୍ ହେଇଗଲା ଆମେ କହିବୁ, କିନ୍ତୁ ଆମ ମହାପୁରୁଷମାନେ କହିଲେ ଗଲେ ମୋ ଜୀବନ ପଛ ନରକେ ପଡ଼ିଥାଏ ଜଗତ ଉଦ୍ଧାର ହେବ। ତେଣୁ ବନ୍ଧୁଗଣ ଏ କଣ୍ଟ୍ରାଡିକ୍ସନ୍ ଆସୁଛି, ବାସ୍ତବିକ ମୋ ଜୀବନ ପଛ ନରକେ ପଡ଼ିଥାଉ ଜଗତ ଉଦ୍ଧାର ଆମିନ୍ସ ହେଉଛି ଇଭିନ୍ ଇଫ୍ ଆଇ ଆମ୍ ଡିଗ୍ରେଡିଂ ମାଇ ପର୍ସନାଲ ଲାଇଫ୍ ମାଇ ୱାର୍ଲ୍ଡ ଇଜ୍ ଫର୍ ଦ ଅପ୍ଲିପମେଣ୍ଟ ଅଫ୍ ମାଇ ସୋସାଇଟି ଫର୍ ମାଇ ନେସନ୍ ଫର୍ ମାଇ ଷ୍ଟେଟ୍। କିନ୍ତୁ ଆମେ ଏବେ କହୁଛେ ଆପେ ବଞ୍ଚିଲେ ବାପର ନା, ହୁଏତ ଇଲ୍ ଅଲ୍ ଅବାଉଟ୍ ଫର୍ ନେଗେଟିଭ୍ ସେଣ୍ଟିମେଣ୍ଟ ଆମ ସାଇଡ୍ରେ ଏମିତି ଯଦି ବଢି ଚାଲିଛି ଯେଉଁଥିପାଇଁ ହୁଏତ ଆମେ ଏଭଳି ଲୋକଙ୍କୁ ପଳେଇ ଆସିଲେଣି ଯେ ଆମେ କହୁଛେ ଆପେ ବଞ୍ଚିଲେ ବାପ ନା। କିନ୍ତୁ ବନ୍ଧୁଗଣ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତି ପହଞ୍ଚିଛି ଯିଏ 12 ବର୍ଷର ଆଇଏଏସ୍ ଚାକିରି ଥିଲା ମଧ୍ୟ ତା ଛାଡ଼ି ଦେଇ ପଳେଇ ଆସିଛନ୍ତି, ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାକୁ କିଭଳି ଭାବରେ ଗଢ଼ି ତୋଳିବା, ଓଡ଼ିଶାକୁ କିଭଳି ଭାବରେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା।